ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜି ହେଉଛନ୍ତି ଗୋଟିଏ ପ୍ରସିଦ୍ଧ ଦିବସ, ଯାହାକି ମଙ୍ଗଳୋତ୍ସବ, ଅନ୍ୟ ନାମ ହେଉଛନ୍ତି ବିବାହ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯିଏକି ହେଉଛନ୍ତି ମଦନ ମୋହନ ମହାପ୍ରଭୁ, ସେ ବିବାହ କରିବେ ରୁକ୍ମିଣୀକୁ, ଯିଏକି ମହାଲକ୍ଷ୍ମୀଙ୍କୁ। ଏ ଯେଉଁ ଅପ୍ରାକୃତ ପରମ୍ପରା ଦ୍ୱାପର ଯୁଗରୁ ଯାହା ଚଳି ଆସିଥିଲା, ତାହା ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଅଛି। ସ୍ୱତନ୍ତ୍ର ଭାବରେ ସେହି ତାଳପତ୍ର ରହିଛି, ସେହି ଲେଖନୀ ରହିଛି, ସେ ପରମ୍ପରା ରହିଛି। ମହାପ୍ରଭୁଙ୍କର ତଡ଼ୌକରଣ ସେବକ ସ୍ୱତନ୍ତ୍ର ଭାବରେ ଉପସ୍ଥିତ ହେଇ ଯେଉଁ ତାଳପତ୍ର ଏବଂ ଲେଖନୀ ମାଧ୍ୟମରେ ହେ ପ୍ରଭୁ ଭୁବନ ସୁନ୍ଦର ଶୁଣିଲି ଗୁଣ କର୍ମ ତୋର, ଭଗବାନଙ୍କର ରୂପ ଗୁଣରେ ଏଭଳି ଭଗବତୀ ମୋହିତ ହେଇଗଲେ ଯେ ବିବାହ କରିବା ପାଇଁ ସୁଦେବ ବ୍ରାହ୍ମଣ, ଯାହା ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଜଣେ ବ୍ରାହ୍ମଣ ସେବକ ଚିଟାଉଟିଏ ନେଇ ଜୟ ବିଜୟ ଦ୍ୱାରରେ ପହଞ୍ଚି ଯାଇଥାନ୍ତି। ଶ୍ରୀ ପୁରାଣ ପଣ୍ଡା ପାଳିଆ ମେକାପ ମହାଜନ ସେବକମାନଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଭଗବାନ ମଦନ ମୋହନ ବେଶଭୂଷା ହେଇ ବହୁଛନ୍ତି, ଜୟ ବିଜୟ ଦ୍ୱାରରେ ଥାନ୍ତି। ଏ ସନ୍ଦେଶ ପାଇଲା ପରେ ରୁକ୍ମିଣୀ ହରଣ ଏକାଦଶୀ ଯେଉଁ ପ୍ରସିଦ୍ଧ ତିଥି, ମହାଲକ୍ଷ୍ମୀ ଯେତେବେଳେ ସ୍ୱତନ୍ତ୍ର ହେଉଛନ୍ତି, ଗ୍ରାମ ଦେବତୀ କହିଲେ ବିମଳାଙ୍କୁ ବୁଝାଯାଏ, ତେଣୁ ବିମଳାଙ୍କ ପାଖରେ ପହଞ୍ଚିବା ପରେ ଠିକ ସେଇ ସ୍ଥାନରୁ ମହାପ୍ରଭୁଙ୍କୁ ହେଉଛନ୍ତି ହରଣ କରି ମହାଲକ୍ଷ୍ମୀଙ୍କୁ ଆଣିଥାନ୍ତି। ବିଶେଷ ନୀତିକାନ୍ତି ଅନୁଷ୍ଠିତ ହୁଏ ବିଶେଷ ଭାବରେ। ଇଏ ଅପ୍ରାକୃତ ନୀତିକି ଯିଏ ଦର୍ଶନ କରିବ ଅନ୍ତକାଳରେ ବୈକୁଣ୍ଠ ଗତି ନିଶ୍ଚିତ ପାଇବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଜାଗାଟା ଖାଲି କର, ଲୋକ ଚଢା ହେଇନାହାନ୍ତି, ସେ ଲୋକଙ୍କୁ କୁହନ୍ତୁ ସେ ସେଇ ଲାଇନ୍ରେ ଆସନ୍ତୁ।